ହସ୍ପିଟାଲ ବିରିୟାନୀ କିଏ ଖୋଇଲା? ହସ୍ପିଟାଲ ବିରିୟାନୀ କିଏ ଖୋଇଲା? ବିଚ୍ ରାସ୍ତାରେ ଗୁଳି ଫୁଟଉଛନ୍ତି, ଖଣ୍ଡାଧରି ଗୋଡ଼େଇଲେ ଦାଦା ମାନେ କୁଆଡେ ହଜିଗଲେଣି, ମରିଗଲେ। ଛୋଟ କଥା କହିବି ଆଜ୍ଞା, ସେ ରୁଚିକା ଆପଣଙ୍କ ଏରିଆର ନା ଆଜ୍ଞା, ତା କେସ୍ଟା କଣ ହେଲା? ରୁଚିକା କଣ କୋଉ କେସ୍? ତାଙ୍କ ଘର ପାଖ, ଆପଣଙ୍କ ଘର ପାଖ ଆପଣ ଯାଇଛନ୍ତି? ରୁଚିକା କେସ୍ରେ ଆପଣ ଯାଇଛନ୍ତି? ମୁଁ ରାଜା ସହିତ ଗଲିନି, ଆପଣ ଯାଇଛନ୍ତି ନା ନାଇଁ? ମୁଁ ଦୁଃଖିତ ଅଛି, ଆପଣଙ୍କୁ ତ ବାରମ୍ବାର କହୁଛି, ମୁଁ ଦୁଃଖିତ ଅଛି। ଆପଣ ଦୁଃଖିତ ହେଲେ କଣ ହବ? ଗୋଟେ ଶିକ୍ଷିତ ଶିକ୍ଷିତ ଯେହେତୁ ଆତ୍ମହତ୍ୟା କଲା, ବିଜୁ ଜନତା ଦଳ ଗୋଟେ ଅଞ୍ଜନା ମିଶ୍ର କେସ୍ ହେଲା, ଗୋଟେ ଅଞ୍ଜନା ମିଶ୍ର କେସ୍ ହେଲା। ସେଇ ଅଞ୍ଜନା ମିଶ୍ର କେସ୍ରେ ଖୋଦ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନିଜେ କଟକ ଯାଇଥିଲେ ଏଫଆଇଆର ଦେବାକୁ, ଅସତ୍ୟରେ ସତ୍ୟ। ଯଦି ପ୍ରତିଦିନ ଏଠି ବର୍ତ୍ତମାନ ଅଞ୍ଜନା ହେଉଛି, ପ୍ରତିଦିନ ସଂଖ୍ୟା ବଢି ଯାଇଛି ଯେ ଏମାନେ କରୁଛନ୍ତି, ଆପଣ କହୁଛନ୍ତି ବଢିଛି, ସଂଖ୍ୟା ବଢିଛି, ଠିକ ଅଛି। 100 କେସ୍ ଆସିଲା, ଆପଣ ଜାଣିଛନ୍ତି ମହିଳା କ୍ଷେତ୍ରରେ ଯୋଉ ନିର୍ଯାତନା ହଉଛି ତାର କନଭିକ୍ସନ ରେଟ୍ ହଉଛି ମାତ୍ର 8.3%, ବାକି 92 ଅପରାଧୀ କୁଆଡେ ଯାଉଛନ୍ତି? ଚାଲିବ ଅର୍ଚ୍ଚନା ନାଗ ଭଳିଆ କେସ୍ କାଇଁ ବାହାରୁଛି? ହକି ଖେଳ ଚାଲିଛି ରାଜ୍ୟରେ, ତାର ପ୍ରଚାରର ଦାୟିତ୍ୱ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଚାର କରୁଛନ୍ତି। ସବୁ ପୋଲିସ ପ୍ରଶାସନ, ସମସ୍ତ ପ୍ରଶାସନ ସେଇ କାମରେ ଅଛନ୍ତି, ଭଲ କଥା। କିନ୍ତୁ ସେଇଠି ନାକ ତଳେ ପଟିଆ ଅଞ୍ଚଳରେ ଦୁଇଟି ନାବାଳିକା ଝିଅଙ୍କୁ ରାତି ସାରା ଦୁଷ୍କର୍ମ କରାଗଲା ଏବଂ ପୋଲିସ ତାର ଟେର ପାଉନି, ଇଏ ହେଉଛି ଆପଣଙ୍କ ଆଇନ ଶୃଙ୍ଖଳାର ନମୁନା। ରିପୋର୍ଟ ଅନୁସାରେ ରିପୋର୍ଟ କହୁଛି ଦୁଷ୍କର୍ମ ପ୍ରତିଦିନ 10 ଦୁଷ୍କର୍ମ, 9 ଦୁଷ୍କର୍ମ, ଅପହରଣ, ଏଇ ଯେଉଁ ରେଟ୍ ପ୍ରତିଦିନ ବଢି ବଢି ଚାଲିଛି ଓଡ଼ିଶା ଏଇ କ୍ଷେତ୍ରରେ ଆଗରେ, ଯେଉଁ ବିଶ୍ୱସ୍ତରୀୟ ବିଜେଡ଼ି ଦାବି କରୁଛି ଏଇ କ୍ଷେତ୍ରରେ ଓଡ଼ିଶା ଆଗରେ, ତେଣୁ ଏକଥା କରୁଥିଲା ବେଳେ ତୁମେ ଦାଦାଗିରି କ୍ରାଇମ୍ ଏ ବିଷୟରେ କହିବା ହାସ୍ୟାସ୍ପଦ କଥା, ଏବଂ ଏ କଥାକୁ ରାଜ୍ୟ ସରକାର ଆଦୌ ଗୁରୁତ୍ୱର ସହିତ ବିଚାର କରନ୍ତି ନାହିଁ, ଆଦୌ ସମ୍ବେଦନଶୀଳତା ଭାବରେ ଗ୍ରହଣ କରନ୍ତି ନାହିଁ, ଏଇଟା ହେଉଛି ସବୁଠୁ ଦୁର୍ଭାଗ୍ୟ। ମନ୍ତ୍ରୀ ମହୋଦୟ ଆଜି କହିଛନ୍ତି ତାକୁ ନେଇକରି ଆଲୋଚନା ହେଉଛି, ମୁଁ ଜାଣିନି ଆଉ କେତେ କେଉଁ ଗଣମାଧ୍ୟମ ଆକୁ ଆଲୋଚନାକୁ କେତେ ସିରିୟସ୍ଲି ନେଲେ କି ନ ନେଲେ, ନେବା ଉଚିତ। କାରଣ ଏଇଟା ହିଁ ଆପଣ ଯେଉଁ ବନ୍ଧୁ ଆମର କହୁଥିଲେ କଂଗ୍ରେସର ବନ୍ଧୁ, ଯେ ଅଞ୍ଜନା ହଉ କି ଛବିରାଣୀ ହଉ, ଇଏ ଗୋଟେ ଗୋଟେ ପ୍ରତୀକ ଥିଲା, ସେଇ କେସ୍ କେବଳ ନୁହେଁ ସେ ଗୋଟେ ପ୍ରତୀକ ଥିଲା ରାଜ୍ୟରେ ଚାଲୁଥିବା ଅବ୍ୟବସ୍ଥା
ଅନିୟମିତତା ନାରୀ ନିର୍ଯାତନାର ଗୋଟେ ପ୍ରତୀକ ଥିଲା, ସେ ପ୍ରତୀକ ତ ଆଜି ରେଗୁଲାରାଇଜ୍ ହେଇଛି। ବିଜେଡି ନେତାମାନେ ସମ୍ପୃକ୍ତ, ସବୁଠି ସବୁ ଅଘଟଣ ମର୍ଡର ରେପ୍ ଯାହା ବି ହେଉଛି ସବୁ ଘଟଣା ପଛରେ ବିଜେଡି ନେତାମାନଙ୍କର ସମ୍ପୃକ୍ତି। ପୋଲିସ ବିଚାର କରିବ କ'ଣ? ଆଜି ପୋଲିସକୁ ଯେଉଁ ମନ୍ତ୍ରୀ ଦୋଷ ଦେଉଛନ୍ତି, ପୋଲିସ ବିଜେଡି ଯେଉଁ ମୁଖ୍ୟମନ୍ତ୍ରୀ କହିଲେ ଆଇନ ତା ବାଟରେ ଯିବ, ନାହିଁ ଆଇନ ବିଜେଡି ବାଟରେ ଯିବ ଏବଂ ଯାଉଛି। ସିଏ ଯିଏ ଦୁଷ୍କର୍ମ ପୀଡ଼ିତ ହେଲା, ଯାହା ଛୁଆ ହଜିଗଲା, ତା ଉତ୍ତର ଦେବାକୁ ଏ ରାଜ୍ୟରେ କେହି ନାହିଁ। ତେଣୁ ଆଜି ମନ୍ତ୍ରୀ କହିଲେ ବୋଲି ଆମେ ଆଲୋଚନା କରୁଛେ। ଏଇଟା ହେଉଛି ଗଣମାଧ୍ୟମରେ ତ ସବୁଦିନ ବାଜୁଛି ଯେ କ'ଣ ଆଜି କେଉଁଠି ଘଟଣା ଘଟିଲା। ଆମେ ଯଦି ରାଜଧାନୀରେ ଆଇନ ଶୃଙ୍ଖଳା ଅବସ୍ଥା ଏଇଆ, ଅର୍ଥ ପୋଲିସକୁ ଅପରାଧୀମାନେ ଫୁ କରୁଛନ୍ତି, ଖାତିର କରୁନାହାନ୍ତି, କିଛି ହେବ ନାହିଁ ବୋଲି ଭାବି ଦେଇଛନ୍ତି। ଆଉ ଯେଉଁ ଯେଉଁ କେସ୍ କହୁଛନ୍ତି ଆମ ମୁଖ୍ୟମନ୍ତ୍ରୀ ଧରିଦେଲେ ଦୁର୍ନୀତି କରୁଥିବା ଲୋକକୁ, ନାହିଁ ଟାର୍ଗେଟ୍ କରିକିରି କିଛି କିଛି ଲୋକଙ୍କୁ ଧରିକିରି ପ୍ରଚାର କରାହେଉଛି। ବଡ଼ ମାଛମାନେ ଭାକୁର ରୋହିମାନେ ପଛରେ ରହିଯାଉଛନ୍ତି। ପୋଲ ଭୁଶୁଡ଼ି ଗଲେ ୱାର୍କ ସରକାର ସସ୍ପେଣ୍ଡ ହେଉଛି। ଧାନ କିଣିବାରେ ଅବ୍ୟବସ୍ଥା ହେଲେ ସେ ପିଅନ କି ସେକ୍ରେଟେରୀ ଗୋଟେ ସୋସାଇଟିରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ଯେଉଁମାନେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି, ଚାଷୀମାନଙ୍କୁ ହନ୍ତସନ୍ତ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ମନ୍ତ୍ରୀ ବହୁତ ଜାଣିପାରିଲେନି, ଏଇଟା ହେଉଛି ବ୍ୟୁରୋକ୍ରାଟ୍ ମାନଙ୍କ ସରକାର, ପଲିଟିକାଲ ଲୋକମାନଙ୍କୁ ବୟାନ ଦେବାକୁ ମନା।